ଯଦି ଅରୁଆ ଭାତ ବଞ୍ଚିଯାଇଛି, ଆପଣ ତାକୁ ୱେଷ୍ଟ ନକରି ଗ୍ରାଇଣ୍ଡିଙ୍ଗ ଜାର୍ରେ ତା'ର ଗୋଟେ ଭଲ ପେଷ୍ଟ ବନେଇ ନେବେ। ତାପରେ ସେଇ ପେଷ୍ଟରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲସେ ମିକ୍ସ କରିନେବେ। ଆଉ ହଁ, ଯଦି ଖରା ହେଉଥିବ ଏଇ ପ୍ରୋସେସ୍ରେ ବନେଇବେ, ନାହିଁ ତ ତା'ର ଆଉ ଗୋଟେ ଅଲଗା ପ୍ରୋସେସ୍ ଅଛି। ଆମେ ଏଇଠି ଗୋଟେ ଅଏଲ୍ର ପ୍ୟାକେଟ୍ ନେଇଛୁ। ତା ଭିତରେ ଅରୁଆ ଭାତର ପେଷ୍ଟକୁ ପୂରେଇ ଆରପଟ ସାଇଡ଼୍ରେ କାଟି ଗୋଟେ କଭରରେ ଏମିତି ଲମ୍ବା ଲମ୍ବା କରି ପକାଇ ନେବେ। ଆପଣଙ୍କ ପାଖରେ ଯଦି ଏହାର ଛାଞ୍ଚ ଥିବ, ତାକୁ ବି ୟୁଜ୍ କରିପାରିବେ। ଆମେ ଏଇଠି ସବୁତକ ଲମ୍ବା ଲମ୍ବା କରି ପକାଇ ନେଇଛୁ। ଆମକୁ 2 ଦିନ ଲାଗିଥିଲା ସବୁ ଶୁଖିବା ଲାଗି। ଶୁଖିଗଲା ପରେ କଢ଼େଇରେ ତେଲ ଗରମ କରି ଛାଣି ନେବେ। ତାପରେ ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ଆଉ ମ୍ୟାଗି ମସଲା ପକାଇ ଦେଇଥିଲୁ। ଆପଣ ଅଲଗା କିଛି ମସଲା ବି ୟୁଜ୍ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ଦେଖିପାରୁଥିବେ, ଆମର ପ୍ରସ୍ତୁତ ହୋଇଯାଇଛି ହୋମମେଡ଼୍ କୁରକୁରି।